କହିବୁ ତ ତୋ ନାଁରେ ଲେଖିଦେବି ରାଜଧାନୀ, ତୋ ପାଇଁ ମୁଁ କିଣିଦେବି କର୍ଣ୍ଣାଟକ ସୁନା ଖଣି। ତୁ କହିଲେ ରହିବାକୁ ରାଜଭବନ କିଣିଦେବି, ତତେ ଭଲ ନ ଲାଗିଲେ ବିଧାନସଭା ଚୁଲବୁଲି ନାୟିକାଟେ ସେ। ଅଭିନୟରେ ମନ କିଣି ନିଅନ୍ତି ସେ। ଆଲବମ୍ ହେଉ ବା ଚଳଚ୍ଚିତ୍ର, ସବୁଠି ତାଙ୍କୁ ଖୁବ୍ ପସନ୍ଦ କରନ୍ତି ଦର୍ଶକ। ତାଙ୍କର ଅଭିନୟ ଏବଂ ଏକ୍ସପ୍ରେସନ୍ ଅତି ମନଲୋଭା ହୋଇଥାଏ। ସେଥିପାଇଁ କୋଟି କୋଟି ଦର୍ଶକଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ଜାଗାଟିଏ ସେ ତିଆରି କରିପାରିଛନ୍ତି। ନା ତାଙ୍କର ଲିପି ମହାପାତ୍ର। ଆଜିର ଏହି ଭିଡ଼ିଓରେ ଆମେ ଲିପିଙ୍କ ଜୀବନୀ ବିଷୟରେ ଏମିତି କିଛି ଅଜଣା କଥା ଜାଣିବା, ଯାହା ହୁଏତ ଆଗରୁ ଆପଣମାନେ କେବେ ବି ଜାଣିନଥିବେ। ପୁରା ନାଁ ସୁଶ୍ରୀ ସଙ୍ଗୀତା ମହାପାତ୍ର। ଲିପି 20 ଜାନୁଆରୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ବ୍ରହ୍ମପୁର ଏବଂ ତାଙ୍କର ବାପାଙ୍କର ପ୍ରକୃତ ଘର ହେଉଛି ସମ୍ବଲପୁର, କିନ୍ତୁ ତାଙ୍କର ପାଠପଢ଼ା ଇତ୍ୟାଦି ସବୁ ବ୍ରହ୍ମପୁରରେ ହିଁ ହୋଇଥିଲା। ତାଙ୍କର ମାଙ୍କ ନାଁ ବନ୍ଦନା ମହାପାତ୍ର। ଲିପିଙ୍କର ମା ମଧ୍ୟ ଜଣେ ପ୍ରତିଷ୍ଠିତ ଓଡ଼ିଆ ଅଭିନେତ୍ରୀ। ସେ ଅନେକ ଓଡ଼ିଆ ଭଜନ ଏବଂ ଟିଭି ସିରିଏଲରେ ଅଭିନୟ କରିଛନ୍ତି। ବାପା ଜଣେ ପୋଲିସ କର୍ମଚାରୀ। ଏହାଛଡ଼ା ତାଙ୍କ ଫ୍ୟାମିଲିରେ ତାଙ୍କର ଭାଇ, ଭାଉଜ ଏବଂ ତାଙ୍କର ଗୋଟିଏ ପୁତୁରା ଅଛି। ଏମାନଙ୍କୁ ଛାଡ଼ିଦେଲେ ତାଙ୍କ ଫ୍ୟାମିଲିର ଆଉ ଜଣେ ମେମ୍ବର ହେଉଛନ୍ତି ତାଙ୍କର ପେଟ୍ ଡଗ୍, ଯାହାର ନାମ ହେଉଛି ଜ୍ୟାକ୍, ଯାହାକୁ ଲିପି ବହୁତ ଭଲ ପାଆନ୍ତି। ଦବୁ ଯଦି ଦେ ଗୋରି, ଦିଲ ଦେଇ ଯା, ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା। ଦବୁ ଯଦି ଦେ ଗୋରି, ଦିଲ ଦେଇ ଯା, ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା। ଭୁଟାଣିଆ ରାମା, ତୋ ଗଞ୍ଜି ତଳେ ଜାମା, ପଛେ ପଛେ ମୋର ତୁ ନାହିଁ। ଯେହେତୁ ତାଙ୍କ ବାପା ଜଣେ ପୋଲିସ କର୍ମଚାରୀ, ଲିପିଙ୍କର ଇଚ୍ଛା ଥିଲା ସେ ଜଣେ ଆଇପିଏସ୍ ଅଫିସର ହେବା ପାଇଁ। କିନ୍ତୁ ତାଙ୍କ ମା ତାଙ୍କୁ ରୂପେଲି ପରଦା ଉପରେ ଦେଖିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ କି ସେ ନିଜ ମାଙ୍କ ଇଚ୍ଛା ପୂରଣ ପାଇଁ ଆକ୍ଟିଂ ଲାଇନରେ ପାଦ ଦେଇଥିଲେ। ଲିପି କୁହନ୍ତି, ଆକ୍ଟିଂ ପାଇଁ ସେ ତାଙ୍କ ମାଙ୍କଠୁ ମାଡ଼ ମଧ୍ୟ ଖାଇଛନ୍ତି। ପ୍ରଥମେ ଲିପି ଟିଭି ଆଙ୍କରିଂ ଜରିଆରେ ଅଭିନୟ ଦୁନିଆକୁ ଆସିଥିଲେ। ଏହା ପୂର୍ବରୁ ସେ ଇଟିଭିରେ ପ୍ରସାରିତ ଅନନ୍ୟା ପ୍ରୋଗ୍ରାମରେ ନିଜର ପ୍ରତିଭାର ପ୍ରଦର୍ଶନ କରିଥିଲେ। ଏହାପରେ ସେ ପୁନଶ୍ଚ ଇଟିଭିରେ ପ୍ରସାରିତ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆଙ୍କରିଂ କରିଥିଲେ। ତାପରେ ଲିପି ପାଦ ଥାପିଥିଲେ ଆଲବମ୍ ଜଗତରେ। ତାଙ୍କର ପ୍ରଥମ ଓଡ଼ିଆ ଆଲବମ୍ ଥିଲା ମୁଁ ବିନା ଘୁଙ୍ଗୁରରେ ନାଚିବି। ଏହାପରେ ସେ ରାତାରାତି ବନିଗଲେ ଷ୍ଟାର। ତାଙ୍କୁ ଆଲବମ୍ କୁଇନ୍ର ଟ୍ୟାଗ୍ ମିଳିଗଲା। ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଲା ତାଙ୍କର ଅଭିନୟ। ପ୍ରାୟ 3000ରୁ ଅଧିକ ଆଲବମ୍ରେ ଅଭିନୟ କରିସାରିଛନ୍ତି ଲିପି। ତାଙ୍କର ଅଭିନୀତ ଜାଇଫୁଲ ଗୀତ ତାଙ୍କୁ ଘରେ ଘରେ ପରିଚୟ ଦେଇଥିଲା ଏବଂ ସୁପରଷ୍ଟାର ବନେଇ ଦେଇଥିଲା। ଲିପି କୁହନ୍ତି, ଯେହେତୁ ସେ ପିଲାବେଳୁ ଓଡ଼ିଶୀ ଆଉ କ୍ଲାସିକାଲ ଡ୍ୟାନ୍ସ ଶିଖିଥିଲେ, ସେଥିପାଇଁ ତାଙ୍କୁ ଅଭିନୟ ଅତି ସହଜ ଲାଗିଥିଲା। ଖୁବ୍ ସୁନ୍ଦର ଏକ୍ସପ୍ରେସନ୍ ଦିଅନ୍ତି ଲିପି। ସେତିକିରୁ ଅଟକି ଯାଇନାହାନ୍ତି ସେ। ଓଲିଉଡ଼ରେ ମଧ୍ୟ ସେ ନିଜର ଦକ୍ଷତା ଦେଖାଇ ସାରିଛନ୍ତି ଏବଂ ନିଖୁଣ ଅଭିନୟର ପ୍ରଦର୍ଶନ ମଧ୍ୟ କରିସାରିଛନ୍ତି। ଲିପି ପ୍ରଥମେ ନଜର ଆସିଥିଲେ ପ୍ରଶାନ୍ତ ନନ୍ଦଙ୍କର ଚଳଚ୍ଚିତ୍ର ଓମ୍ ଶାନ୍ତି ଓମ୍ରେ। ଏହାପରେ ସେ ଡାଡି, ତୁ ମୋରି ପାଇଁ, ବ୍ୟାଡ୍ ଗାର୍ଲ ଆଦି ଚଳଚ୍ଚିତ୍ରରେ କାମ କରିଛନ୍ତି। ଆଦିଭୂମି ଭଳି ହିନ୍ଦୀ ମୁଭିରେ ମଧ୍ୟ ଲିପି ଅଭିନୟ କରିଛନ୍ତି। ଅନେକ ଭାଷାରେ ମୁଭି କରିବାର ଇଚ୍ଛା ଅଛି ତାଙ୍କର। ତାଙ୍କର ସୁନ୍ଦର ଅଭିନୟ ପାଇଁ 2017ରେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ ମଧ୍ୟ ପାଇଛନ୍ତି ଲିପି। ଅଭିନୟକୁ ନେଇ ସେ ଅନେକ ସ୍ୱପ୍ନ ଦେଖିଛନ୍ତି। ଘରେ ସମୟ କଟିବାକୁ ପସନ୍ଦ କରନ୍ତି ଲିପି। ଅବସର ସମୟ ପାଇଲେ ରୋଷେଇ କରିବାକୁ ସେ ଖୁବ୍ ଭଲ ପାଆନ୍ତି। ନନଭେଜ୍ ପ୍ରତି ତାଙ୍କର ବହୁତ ଦୁର୍ବଳତା ରହିଛି। ଫର୍ମାଲ ଡ୍ରେସ୍ରେ ନିଜକୁ ବେଶୀ କମ୍ଫର୍ଟେବଲ୍ ଫିଲ୍ କରନ୍ତି। ପାର୍ଟି ୱେୟାରରେ ସେ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତି। ସାଲୱାର କମିଜକୁ ଏତେ ଭଲ ପାଆନ୍ତିନି ଲିପି। ବ୍ରାଇଟ୍ କଲର୍ ତାଙ୍କର ଖୁବ୍ ପସନ୍ଦ। ଚିକେନ୍ ଖାଇବାକୁ ସେ ବହୁତ ଭଲ ପାଆନ୍ତି। ତାଙ୍କର ଫେଭରାଇଟ୍ ଫୁଡ଼୍ ହେଉଛି ଚିକେନ୍ ବିରିୟାନୀ। ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିବା ଏବଂ ବୁଲିବାକୁ ଯିବାକୁ ସେ ଭଲ ପାଆନ୍ତି ଏବଂ ଯେତେବେଳେ ବି ସମୟ ପାଆନ୍ତି, ନିଜ ଫ୍ୟାମିଲି ସହିତ ହିଁ ସେ ଆଉଟିଂରେ ଯାଇଥାନ୍ତି। ଲିପିଙ୍କର ଫେଭରାଇଟ୍ ଫ୍ରୁଟ୍ସ ହେଉଛି ମ୍ୟାଙ୍ଗୋ ଏବଂ ପାଇନାପଲ୍। ଖାଲି ସମୟରେ ଶୋଇବାକୁ ଖୁବ୍ ଭଲ ପାଆନ୍ତି ସେ। ତାଙ୍କର ଫେଭରାଇଟ୍ ପ୍ଲେସ୍ ହେଉଛି ହିଲ୍ ଷ୍ଟେସନ୍। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଜଗତର ମଜା ମଜା ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।